ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ଧାରାବାହିକଟିକୁ ବେଶ୍ ଭଲ ଭାବରେ ଦେଖିଥିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଉଛି, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଇତି। ତେବେ ଦର୍ଶକ ବନ୍ଧୁ, ଇତି କାହାକୁ ବିବାହ କରିଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ଧାରାବାହିକକୁ ବେଶ୍ ଭଲ ଭାବରେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଆରବ ଓ ଇତିଙ୍କ ଲଭ୍ ଷ୍ଟୋରି ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ଆରବ ଓ ଇତିଙ୍କର ଜବରଦସ୍ତ ଅଭିନୟ ପାଇଁ ଏହି ଧାରାବାହିକଟି ନମ୍ବର ୱାନ୍ ଧାରାବାହିକ ହୋଇପାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଇତିଙ୍କ ପ୍ରକୃତ ନାମ ହେଉଛି ନୀଳାକ୍ଷୀ ପାତ୍ର ଆଉ ତାଙ୍କର ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ସେ ବର୍ତ୍ତମାନ ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇତି ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ଇତି ତାଙ୍କ ବୟଫ୍ରେଣ୍ଡ ସହ ଲୁଚି ଲୁଚି ବିବାହ କରିନେଇଛନ୍ତି। ଏମିତି କିଛି କଥା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି, ଇତି ବିବାହ କରିଛନ୍ତି ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ, ରିଲ୍ ଲାଇଫରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ହେଉଛି ସୁଟିଂ ସେଟ୍ର ଫଟୋ, ଯାହା ବର୍ତ୍ତମାନ ଆପଣ ସିନ୍ଦୁରର ଅଧିକାର ଧାରାବାହିକରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ଧାରାବାହିକ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଲାଗେ ଏବଂ ଆରବ ଓ ଇତିଙ୍କର ଜବରଦସ୍ତ ଲଭ୍ ଷ୍ଟୋରି କେମିତି ଦେଖିବାକୁ ଲାଗେ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ମତାମତ ଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ, ତାହା ସମ୍ପୂର୍ଣ୍ଣ ମାଗଣା ଅଟେ।